କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭିରି ନାରୀ ବଦନ କମଳ ସ୍ୱାଦ ମଧୁପଃ ରମା ଶମ୍ଭୁର ବ୍ରହ୍ମା ମରପତି ଗଣେଶ ଚର୍ଚ୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ। ମୁଁ ସୁବିନ୍ଦ ମୋହନ ପରିଡ଼ା ଆପଣଙ୍କୁ ନୀଳଚକ୍ର ଟିଭିକୁ ସ୍ୱାଗତ ଜଣାଉଛି ଏବଂ ଆଜିର ପ୍ରସଙ୍ଗ ହେଉଛି ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଏହି ଦେବସ୍ନାନ ପୂର୍ଣ୍ଣିମାର ମହତ୍ତ୍ୱ କ'ଣ ସେଇ ବିଷୟରେ ଟିକେ ଆମେ ଆଲୋଚନା କରିବା। କ'ଣ ପାଇଁକା ଆଜି ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ନୀତି ଅନୁଷ୍ଠିତ ହେଉଛି ଏବଂ ପ୍ରଭୁ କାହିଁକି ଗଜାନନ ବେଶ ଧାରଣ କରୁଛନ୍ତି, ତା'ର ଇତିହାସ କ'ଣ, ତା'ର କିମ୍ବଦନ୍ତୀ କ'ଣ, ସେ ବିଷୟରେ ଟିକେ ସମ୍ୟକ ଆପଣମାନଙ୍କୁ ଧାରଣା ଏବଂ ସୂଚନା ଦେବା ପାଇଁ ଆଜିର ଏହି ବିଷୟବସ୍ତୁ ବା ଏହି ଧାରାଟାକୁ ମୋତେ ଉପସ୍ଥାପନ କରିବା ପାଇଁ ସୁଯୋଗ ମିଳିଛି। ଆଜିର ଏହି ଦିବସର କିମ୍ବଦନ୍ତୀ କହୁଛି, ଇତିହାସ କହୁଛି ଯେ ଗୋଟେ ଗଣପତ୍ୟ ଭଟ୍ଟ ନାମକ ଜଣେ ଭକ୍ତ, ଯିଏକି ସେ ଜଣେ ଗଣେଶର, ଗଣେଶ ମହାପ୍ରଭୁ ଗଣେଶଙ୍କର ସେ ଜଣେ ଉପାସକ। ମହାପ୍ରଭୁ ଗଣେଶଙ୍କୁ ସେ ବହୁତ ଭକ୍ତି କରନ୍ତି ଏବଂ ସେ ଜଣେ ଦାକ୍ଷିଣାତ୍ୟ ଲୋକ, ମହାରାଷ୍ଟ୍ରର ସେ ବାସିନ୍ଦା। ଯେଉଁଠିକି ଆପଣମାନେ ଜାଣିଛନ୍ତି ମହାରାଷ୍ଟ୍ରରେ ଗଜାନନ ପୂଜା କରାଯାଏ, ଭଗବାନ ଗଣେଶଙ୍କୁ ପୂଜା କରାଯାଏ। ସେ ମଧ୍ୟ ଜଣେ ଗଣେଶ ଭକ୍ତ। ଭଗବାନ ଗଣେଶଙ୍କୁ ସିଏ ଦର୍ଶନ କରିସାରିଲା ପରେ, ତାଙ୍କର ପୂଜା ଆରାଧନା କରିସାରିଲା ପରେ ସେ କ'ଣ କରନ୍ତି ନା ପ୍ରତ୍ୟେକ ଦୈନନ୍ଦିନ କାର୍ଯ୍ୟ ତାଙ୍କର ଆରମ୍ଭ କରନ୍ତି ଏବଂ ଖାଦ୍ୟପେୟ ସବୁ ଗ୍ରହଣ କରନ୍ତି। ତେଣୁ ତାଙ୍କର ଗୋଟେ ଜିଜ୍ଞାସା, ସେ ଭଗବାନ ଗଣେଶଙ୍କୁ ସବୁ ଠାକୁରଙ୍କ ମଧ୍ୟରେ ସେ ଗଣେଶଙ୍କୁ ଦେଖିବା ପାଇଁ ଚାହାନ୍ତି ଏବଂ ଯେଉଁ ଠାକୁରଙ୍କ ଦେହରେ ସେ ଭଗବାନ ଗଣେଶକୁ ଉପଲବ୍ଧି କରନ୍ତି ସେଇ ଭଗବାନଙ୍କୁ ସେ ତାଙ୍କର ଆରାଧ୍ୟ ବୋଲି ମାନନ୍ତି। ଏକଦା ସେ ଓଡ଼ିଶା ଆସିଥିଲେ, ପୁରୀ ଆସିଥିଲେ ଏବଂ ପୁରୀ ଆସିଲେ ଯେ ପୁରୀ ଆସିଲା ବେଳେ ସିଏ ଭାବିଥିଲେ ଯେ ଏଠି ମଧ୍ୟ ମୋର ଆରାଧ୍ୟ ପ୍ରଭୁ ଗଣେଶ, ଗଜାନନ, ବିଘ୍ନେଶ, ତାଙ୍କୁ ମୁଁ ଦର୍ଶନ କରିବି, ତାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ସେ ଏଠିକି ଆସିଥିଲେ। ତେଣୁ ସେ ଯେତେବେଳେ ଶ୍ରୀମନ୍ଦିରକୁ ଆସିଲେ କହିଲେ ଏଠି କ'ଣ ଠାକୁର ଗଣେଶଙ୍କର ଦର୍ଶନ ମିଳିବ, ମୋର ତ ଆରାଧ୍ୟ ହେଉଛନ୍ତି ସ୍ୱୟଂ ଗଣେଶ। ତେଣୁକରି ସେ ପୁଣ୍ଡା ମାନେ କହିଲେ ସେ ହେଉଛନ୍ତି ଦାରୁ ବ୍ରହ୍ମ, ସେ ହେଉଛନ୍ତି ସଚରାଚର ଜଗତର, ସେ ହେଉଛନ୍ତି ଠାକୁର। ଗଣେଶଙ୍କଠୁ ଆରମ୍ଭ କରି ପ୍ରତ୍ୟେକ ଭଗବାନଙ୍କର ସ୍ୱରୂପରେ ସେ ହେଉଛନ୍ତି ବିଦ୍ୟମାନ, ସବୁ ଦେବତାଙ୍କ ଭିତରେ ସାର। ଯେମିତି ଆମର ଗୋଟେ କଥାରେ ଅଛି, ସେମିତି ସବୁ ନଦୀ ଯେମିତି ଯାଇ ସାଗରରେ ମିଶେ, ସେମିତି ସବୁ ଠାକୁରଙ୍କ ପାଖକୁ ଆପଣ ଯାଆନ୍ତୁ, ଲାଷ୍ଟକୁ ଆପଣ ଶେଷକୁ ଜଗନ୍ନାଥ, ଭଗବାନ ଜଗନ୍ନାଥଙ୍କ ପାଖକୁ ଆସିବେ। ସବୁ ଜଗତା, ସବୁ ତନ୍ତ୍ର ମନ୍ତ୍ରର ସାଧକ ହେଉଛନ୍ତି ଶ୍ରୀ ଜଗନ୍ନାଥ ଏବଂ ସବୁ ଆରାଧ୍ୟଙ୍କର ଠାକୁରଙ୍କର ଶେଷ ଠାକୁର ହେଉଛନ୍ତି ଜଗନ୍ନାଥ। ତାଙ୍କୁ ହିଁ ସବୁ ଦେବତା ସମାପନ। ତୁମେ ଜଗନ୍ନାଥଙ୍କୁ ଠାକରେ ତୁମେ ଗଣେଶଙ୍କୁ ଦେଖିପାରିବ, ମହାଦେବଙ୍କୁ ଦେଖିପାରିବ, ମାତୃଶକ୍ତି ଦେଖିପାରିବ, ଶିବଶକ୍ତି ଦେଖିପାରିବ, ସମସ୍ତଙ୍କୁ ତୁମେ ଦେଖିପାରିବ। ତେଣୁ ଜଗନ୍ନାଥଙ୍କ ପାଖରେ ସବୁ ଦେବତା ବିଦ୍ୟମାନ। ତେଣୁ ସେ ସେଇ ଲୋଭରେ, ସେଇ ଆଶାରେ ତାଙ୍କ ଆରାଧ୍ୟଙ୍କୁ ଦର୍ଶନ କରିବା ପାଇଁକା ଆସିଲେ। କିନ୍ତୁ ସେ ଜଗନ୍ନାଥଙ୍କୁ ଦେଖିକି ଗଲେ, କିନ୍ତୁ ସେ ଆରାଧ୍ୟ ଗଣେଶଙ୍କର କିଛି ସୂଚନା ପାଇଲେ ନାହିଁ। ତେଣୁକରି ସିଏ କ'ଣ କଲେ ନା ଏଠାରୁ ମନ ଦୁଃଖ କରି ଚାଲିଗଲେ। କହିଲେ ଯେ ମୁଁ ଜଗନ୍ନାଥଙ୍କୁ ଦେଖିଲି ସତ, କାଠ ବିଗ୍ରହ ଦେଖିଲି, କିନ୍ତୁ ମୁଁ ମୋର ଆରାଧ୍ୟ ପ୍ରଭୁ ଗଜାନନଙ୍କର ସ୍ୱରୂପ ସେଥିରେ ପାଇଲିନି। ତାଙ୍କୁ ମନ ତାଙ୍କର ଅଶାନ୍ତି ରହିଲା, ସ୍ଥିର ଚିତ୍ତ ରହିଲା ନାହିଁ। ଅସ୍ଥିର ଚିତ୍ତରେ ସେ ଫେରିକି ଆସିଗଲେ ଏବଂ ପୁରୀରେ ମଧ୍ୟ କିଛି ସମୟ ଆସିକି ରହିଲେ। ଏବଂ ଯିଏ ଯେଉଁ ଦର୍ଶନ କରୁଛନ୍ତି, ଠାକୁରଙ୍କୁ ଦର୍ଶନ କରି ଯାଆନ୍ତି, ସମସ୍ତଙ୍କୁ କହନ୍ତି ଯେ ସମସ୍ତେ ସବୁ ଠାକୁରଙ୍କୁ ଦେଖିକି ଆସିଲ ନା? ହଁ, ସମସ୍ତେ ଆମେ ଠାକୁରଙ୍କୁ ଦେଖିକି ଆସିଲୁ। ନା ତୁମ ମନ ବାଞ୍ଛା ପୂର୍ଣ୍ଣ ହେଲା ନା? ପୂର୍ଣ୍ଣ ହେଲା ନା, ମୋ ମନ ବାଞ୍ଛା ପୂର୍ଣ୍ଣ ହେଲା ନାହିଁ, କାରଣ ମୁଁ ମୋର ପ୍ରଭୁ ଆରାଧ୍ୟଙ୍କୁ ସେଠି ଦେଖିପାରିଲି ନାହିଁ। ତାଙ୍କ ମନରେ ଏଇଭଳିଆ ଭାବନାଟି ରହିଲା ଏବଂ ସେ ମନେ ମନେ ଭାବିଲେ ଯେ ଇଏ କ'ଣ ମୋର ପ୍ରଭୁ ଗଜାନନ ଗଣେଶ ହେଇପାରିବେ? ଇଏ ସମସ୍ତେ କହୁଛନ୍ତି ଇଏ ପରମ ବ୍ରହ୍ମ, ଏ ହେଉଛନ୍ତି ଜଗନ୍ନାଥ ଠାକୁର, ଆରାଧ୍ୟ, ଓଡ଼ିଶାର ଆରାଧ୍ୟ ଠାକୁର ଜଗନ୍ନାଥ ଜଗନ୍ନାଥ, କିନ୍ତୁ ସେ କାହିଁକି ଗଜାନନ ବା ଆମର ଗଣେଶ ରୂପରେ ଦେଖା ଦେଇପାରିଲେ ନାହିଁ? ଏଇ ମନ ବାଞ୍ଛା ନେଇକି ସେ ରହିଲେ। ଏକଥା ସିଏ ଗୋଟିଏ ଦିନ ପ୍ରତ୍ୟାବର୍ତ୍ତନ କରୁଥାନ୍ତି, ପୁରୀରୁ ବହୁତ ଲୋକ ଦେଖିକି ଯାଉଛନ୍ତି। ସ୍ନାନ ପୂର୍ଣ୍ଣିମା ଥାଏ, ଲୋକମାନେ ସମସ୍ତେ ଯେତେବେଳେ ଦର୍ଶନ କରିକି ଆସନ୍ତି ଭକ୍ତମାନେ, ତାଙ୍କୁ ସେ ପଚାରନ୍ତି ଯେ ତୁମେ କ'ଣ ଠାକୁରଙ୍କୁ ଦେଖିଛ ନା? ହଁ, ଦେଖିକି ଆସିଲୁ। ନା କେମିତି ଠାକୁରଙ୍କୁ ଦେଖିଲା? ଠାକୁର ପୁରା ଆଜି ଆମକୁ ପୁରା ଭଲ ଭାବରେ ଦେଖା ଦେଇଛନ୍ତି, ଆମେ ଯେମିତି ଚାହୁଁଥିଲୁ ଠାକୁର ସେମିତି ଦେଖା ଦେଇଛନ୍ତି। ନା ସିଏ କ'ଣ ମୋର ପ୍ରଭୁ ଭଗବାନ ଗଣେଶ? ନା ଆଜି ତ ଗଣେଶ, ସିଏ ଗଣେଶର ରୂପ ଧାରଣ କରିଛନ୍ତି, ଆପଣ ଯାଇକି ଦେଖନ୍ତୁ। କହିଲେ ହଁ ଠିକ୍ କଥା, ମୁଁ ଯାଇ ଟିକେ ଦେଖିକି ଆସେ ଠାକୁର କେମିତି ମୋର ଆରାଧ୍ୟ ରୂପେ ଦେଖାଯାଉଛନ୍ତି। ସେ ସ୍ନାନ ପୂର୍ଣ୍ଣିମା ଦିନ ଯେତେବେଳେ ଭଗବାନଙ୍କ ପାଖରେ ସେ ଯାଇକି ପହଞ୍ଚି ଯାଇଛନ୍ତି, ତାଙ୍କର ଆଖିରୁ ଲୋତକ ବହି ଚାଲିଛି, ତାଙ୍କର କଣ୍ଠ ଅସ୍ଥିର ହୋଇଯାଇଛି, ସେ ମନମୁଗ୍ଧକର ହୋଇଯାଇଛନ୍ତି। ତାଙ୍କର ମନରେ ଗୋଟେ ଭାବାନ୍ତର ସୃଷ୍ଟି ହେଇଛି। ସେ ଦେଖିଛନ୍ତି ଯେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କର ବାହାରି ପଡ଼ିଛି ଥୋଡ଼ପାଳ ଏବଂ ସେ ଗଜାନନ ବିଷୟରେ ଠାକୁର ଦେଖା ଦେଇଛନ୍ତି। ମାନେ କଳା ହାତୀ ଜଗନ୍ନାଥ, ଧଳା ହାତୀ ହେଉଛନ୍ତି ବଳଭଦ୍ର। ଏବଂ ସିଏ ଯେତେବେଳେ ଏଇ ଦର୍ଶନ କରିଛନ୍ତି, ସେ ଲୋତକ ପ୍ଲୁତ ଚକ୍ଷୁରେ ଭାବବିହ୍ୱଳ ହେଇ କହିଲେ, ତୁମେ ହେଉଛନ୍ତି ମୋର ସେଇ ପ୍ରଭୁ ଗଜାନନ, ତୁମେ ହେଉଛ ସେଇ ମୋର ଗଣେଶ। ତାଙ୍କ ମନରେ ଗୋଟେ ଭାବାନ୍ତର ଭାବନା ସୃଷ୍ଟି ହେଇଛି। ସେଇଠି ସେ ଲୁଟି ପଡ଼ିଛନ୍ତି ଠାକୁରଙ୍କ ନିକଟରେ। ତାଙ୍କର ସବୁ ଗର୍ବ ଅହଙ୍କାର ଚୂର୍ଣ୍ଣ ହେଇଛନ୍ତି, ଚୂର୍ଣ୍ଣ ହେଇଯାଇଛି ଏବଂ ସେ ଜାଣି ପଡ଼ିଛନ୍ତି ଯେ ଏଇ ଜଗନ୍ନାଥ ହେଉଛନ୍ତି ଏଇ ଗଣେଶ। ସେଇ ଦିନଠାରୁ ସେଇ ଯେଉଁ ଭକ୍ତ ଗଣପତି ଭଟ୍ଟଙ୍କର ମାନସିକ ପୂରଣ କରିବା ପାଇଁ ପ୍ରତିବର୍ଷ ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ଗଜାନନ ବେଶ ଧାରଣ କରନ୍ତି। ଏବଂ ସେଇ ଗଜାନନ ବେଶ ଧାରଣ କିପରି କରନ୍ତି ନା, ତାଙ୍କୁ ଆଗ ମହାପ୍ରଭୁଙ୍କୁ ମହାସ୍ନାନ କରାଯାଇଥାଏ, ଦିବ୍ୟ ସ୍ନାନ କରାଯାଇଥାଏ। 108 ଗରା ଜଳରେ ପୁଷ୍ପିତ ଜଳ, ତା ଦେହରେ ବିଭିନ୍ନ ପ୍ରକାର ପ୍ରସାଦ ସାମଗ୍ରୀ ଠାରୁ ଆରମ୍ଭ କରି ସବୁ ଦୈବ ସାମଗ୍ରୀ ପରିଧାନ କରି ତା ଦେହରେ ତାଙ୍କୁ ଠାକୁରଙ୍କୁ ସ୍ନାନ କରାଯାଇଥାଏ। ତାପରେ ପ୍ରଭୁ ସ୍ନାନ ହୋଇସାରିଲା ପରେ ତାଙ୍କର ବେଶ ପରିପାଟି ଧାରଣ କରନ୍ତି। ବେଶ ପରିପାଟି ଧାରଣ କରିସାରିଲା ପରେ ତାଙ୍କୁ କ'ଣ କରାଯାଏ? ଗଜାନନ ବେଶ କରାଯାଏ। ଆଜି ହେଉଛି ସେଇ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଆଜିର ହେଉଛି ଏ ଆଜି ହେଉଛି ଏହାର ଅନୁଚିନ୍ତା। ତେଣୁକରି ଭଗବାନଙ୍କର ଗଜାନନ ବେଶର ଆଜି ହେଉଛି ମହତ୍ତ୍ୱ। ଆଜି ହେଉଛି ପବିତ୍ର ସ୍ନାନ ପୂର୍ଣ୍ଣିମା। ଜୟ ଜଗନ୍ନାଥ, ଧନ୍ୟବାଦ।